ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ଆମ ଗାଁରେ ମଙ୍ଗଳା ମାଆଙ୍କର ଶେଷ ପାଳି ଓଷା। ସେଇଥିପାଇଁ ମାଆଙ୍କୁ ବହୁତ ସୁନ୍ଦର ଭାବରେ ସଜେଇ ସାଜେଇ ଦେଇ ସମସ୍ତେ ବସି ଫଳମୂଳ କଟାକଟି କରୁଥିଲେ। ମୁଁ ସେଇ ସମୟରେ ଯାଇ ପହଞ୍ଚିଥିଲି। ଇଏ ହେଉଛନ୍ତି ଆମ ମା ଥାନପତି, ଯେଉଁଟାକି ତାଙ୍କରି ମନ୍ଦିରରେ ହିଁ ମଙ୍ଗଳା ମାଆଙ୍କର ପୂଜା ହେଉଛି। ଆଉ ଏପଟେ ନନା ତାଙ୍କର ପୂଜା କାର୍ଯ୍ୟ କରୁଥିଲେ। ତାପରେ ସମସ୍ତେ ବସିକି ଫଳମୂଳ କଟାକଟି, ଭୋଗରାଗ, ଧୂପ ଦୀପ ଲଗାଲଗି ସମସ୍ତେ ମଧ୍ୟ କରୁଥିଲେ। ତାପରେ ନନା ଷ୍ଟାର୍ଟ କରିଦେଲେ ହୋମ କରିବା। ହୋମ ସେତେବେଳୁ ଷ୍ଟାର୍ଟ ହେଇନଥିଲା। ତାପରେ ନନା ତାଙ୍କର ହୋମ ସାରୁଥିଲେ। ତାପରେ ଲୋକମାନେ ବି ସମସ୍ତେ ପୁରା ବସିକି ଠାକୁରଙ୍କୁ ଦେଖୁଥିଲେ ଆଉ ହୁଳୁହୁଳି, ଘଣ୍ଟ ସମସ୍ତେ ପକାଉଥିଲେ। ତାପରେ ଏଇଠି ନନା ଆଳତି ଷ୍ଟାର୍ଟ କଲେ। ତ ସମସ୍ତେ ଛିଡ଼ା ହେଇକି ସମସ୍ତେ ଆଳତି ମଧ୍ୟ ଦେଖୁଥିଲେ। ଆଳତି ବି ବହୁତ ଭଲ ଭାବରେ କରୁଥିଲେ ନା। ତାପରେ ଇଏ ହେଉଛନ୍ତି ଆମ ଗାଁର ଭଲ ଘଣ୍ଟ ବଜାଳି। ଇଏ ହେଉଛି ଆଙ୍କର ପରିଚୟ ହେଉଛି ମୋର ଭାଉଜ। ତାପରେ ମାଆଙ୍କର ଏବେ କର୍ପୂର ଆଳତି ଚାଲିଥିଲା। କର୍ପୂର ଆଳତି ପରେ ସେଠୁ ଲୋକମାନଙ୍କୁ ପୁଷ୍ପାଞ୍ଜଳି ଦେବାକୁ ଡକାଗଲା। ତାପରେ ସମସ୍ତଙ୍କୁ ଫୁଲ ମଧ୍ୟ ବଣ୍ଟା ହେଇକି ଦିଆଯାଇଥିଲା। ତାପରେ ସେଇଠୁ ସମସ୍ତେ ଫୁଲ ହାତରେ ଧରି ନନା ତାଙ୍କର ମନ୍ତ୍ର ପଢ଼ି ସାରିଲା ପରେ ସମସ୍ତେ ସେଇଠୁ ଟିକେ ପୁଷ୍ପାଞ୍ଜଳି ପକାଇ ଦେଇଥିଲେ। ତାପରେ ନନା ତାଙ୍କର ମାଆଙ୍କର ଯେଉଁ ଥିଲା ଚିତା ଲାଗେ, ସୁନା ହଉ କିମ୍ବା ରୂପାର, ସେଇ ସବୁକୁ କାଢ଼ି ଦେଉଥିଲେ, ଖୋଜୁଥିଲେ। କାହିଁକିନା ଖୋଜିବାକୁ ପଡ଼େ ନା, ନ ଖୋଜିଲେ ହଜି ଯାଇପାରେ। ସେଥିପାଇଁ ମା ବହୁତ ଆଜି ମୋର ମନ ଦୁଃଖ ହେଉଥିଲା କି ମାଆଙ୍କର ଆଜି ଶେଷ ରଜନୀ ଆମ ଗାଁରେ। ତ ତାପରେ ସେଠୁ ବିସର୍ଜନ କାର୍ଯ୍ୟ ସରିକି ତାପରେ ଆସିଗଲେ। ଯେହେତୁ ଆମ ଗାଁରେ କୌଣସି ନଦୀ ନାଳର ସୁବିଧା ନାହିଁ, ସେଥିପାଇଁ ଏଇଠି ବସିକି ନନା ତାଙ୍କର ବିସର୍ଜନ କାର୍ଯ୍ୟ ସରାଇଦେଲେ। ତାପରେ ଆମର ପାଖ ଯେମିତି ଆମ ଗାଁଟା ଘଣ୍ଟ ହୁଳହୁଳି ଶବ୍ଦରେ ଫାଟି ପଡ଼ୁଥାଏ ଆଉ ମାଆଙ୍କର ବିଦାୟ ରଜନୀର ଦୁଃଖ ମଧ୍ୟ ସମସ୍ତଙ୍କ ମନରେ ଦେଖାଯାଉଥାଏ। ତାପରେ ମାଆଙ୍କୁ ଏଠି ବିସର୍ଜନ କରାଗଲା। ତାପରେ ସମସ୍ତେ ଘଣ୍ଟ ହୁଳହୁଳି ଶବ୍ଦର ଆରମ୍ଭରେ ମାଆଙ୍କୁ ନେଇକି ଚାଲିଗଲେ ବିସର୍ଜନ କରିବା ପାଇଁ। ଆଉ ମୁଁ ତ ସେମାନଙ୍କ ପଛରେ ପୁରା ଗୋଡ଼େଇ ଗୋଡ଼େଇ ଯାଉଥିଲି ଆଉ ଭିଡ଼ିଓ କରିବା ପାଇଁ, କାହିଁକିନା ମୁଁ ବି ଓଷା କରିଥିଲି ନା। ଆଉ ଭୋକ ତ ସେତେବେଳକୁ ପୁରା ଜୋରସୋର କଲାଣି। ତାପରେ ଆମେ ଚାଲିଗଲୁ ମାଆଙ୍କର ବିସର୍ଜନ ପାଇଁ। ବହୁତ ଅନ୍ଧାର ହେଇଥିଲା ସେପଟେ। ମୁଁ କହୁନଥିଲି କି ଆମ ଗାଁର କୌଣସି ନଦୀ ନାଳର ଏତେ ସୁବିଧା ନାହିଁ, ସେଥିପାଇଁ ଆମେ ମାଆଙ୍କୁ ଏଇଭଳି ବିସର୍ଜନ କରିବାକୁ ପଡ଼ିଲା। ବହୁତ ଦୁଃଖ ଲାଗୁଥାଏ, ତଥାପି ଆଉ କିଛି ବାଟ ବି ନଥିଲା। ଏ ପାଣିଟି ବହୁତ ଖରାପ, ସେଥିପାଇଁ କୌଣସି ଲୋକ ବୁଡ଼ିକି ଗାଧୋଇବା ପାଇଁ ସାହସ କଲେନି। ତାପରେ ଜଣେ ଜଣ କରି ସମସ୍ତେ ଯେତେଟି କଳସୀ, ଠାକୁର ଯାହା ବି ଆଣିଥିଲେ ସବୁ ପକାଇଲେ। ତା ଭିତରେ ଆମର ରୋଷେଇ କାର୍ଯ୍ୟ ମଧ୍ୟ ସରିଗଲା। ସମସ୍ତେ ନିଜ ନିଜର ଭୋଗ ନେଇ, ଭୋଗ ମଧ୍ୟ ପାଇ ଆସିଗଲେ ଖାଇବା ପାଇଁ। ତାପରେ ଟିକେ ଅରୁଆ ଡାଲମା ପେଟେ ବାଡ଼େଇ ଦେଇ ସମସ୍ତେ ତାପରେ ପଳେଇଲେ ନିଜ ନିଜ ଘରକୁ ସମସ୍ତେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।